କେନ୍ତା ଲାଗୁଛେ ବୋଟ୍ର ବଇଚୁଛି। ଆମେ ଏଇଟା ବହୁତ ମଝିରେ ଅଛୁଁ, ଯେନ୍ଟାକି ପଛାଡ଼େ ଯେତ୍କି ଅଛେ ଆଗାଡ଼େ ବି ହେତ୍କି ଅଛେ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଦିଶଚେ। ବୋଟ୍ ମଝିରେ ରହିଯାଇଛେ ବାର୍ ଲାଗୁଛେ। ଆଗ୍କେ ନେଇ ଯିବାର୍ କି ପଛ୍କେ ନେଇ ଯିବାର୍। ଆମେ ମୁଇଁ ଆଉ ମୋର୍ ସାଙ୍ଗ କରି ଅଛୁଁ। ଆମକୁ ଡର୍ ବି ଲାଗୁଛେ ଆଉ ଭୟ ବି ଲାଗୁଛେ। କେନ୍ତା କରି ଆମେ ପଛେ ଏଡ଼େ ବଡ଼ ଜଙ୍ଗଲ ଇଟା ଦିଶୁଚି ଯେନ୍ଟେ ଆମର୍ ପଛାଡ଼େ ଅଛେ। ଆଗାଡ଼େ ବି ଇଟା ଅଛେ। ଏନ୍ତା ହେଇକରି ଅଛେ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଯେନ୍ ଜାଗାରେ ଆମେ ଅଛୁଁ ଇହାଦେ ବର୍ତ୍ତମାନ ପାନି ହିଁ ପାନି ଦିଶଚେ। ଦେଖୁନ୍ ପାଏନ୍ ହିଁ ପାଏନ୍, ପାଖେ ଆଖେ କିଏ ବି ନାଇଁନ। ଆମେ ଦି ଜଣ ଇହାଦେ ଅଛୁଁ ବର୍ତ୍ତମାନ। ଆକାଶ ଖରା ଟିକେ ଟିକେ କରୁଛେ, ବାଦଲିଆ ପାଗ କରୁଛେ। ବୋଟ୍ କରବାର୍ ଲାଗି ମଜା ଲାଗୁଛେ। ଯେନ୍ମାନେ ନେଇ ଆସବାର୍ ତାହେଲେ ଇନ୍କେ ସେମାନେ ଆସ ଦେଖ କେତେ ଯେ ସୁନ୍ଦର ଜାଗା, କେତେ ଯେ ମନୋରମ ପାହାଡ଼ ଜଙ୍ଗଲ ମଝିରେ ଆମେ ଅଛୁଁ। କେତେ ବଢ଼ିଆଁ ଲାଗୁଛେ। ଫ୍ୟାମିଲିକେ ଥରେ ଧରିକରି ଆସୁନ୍, ବହୁତ୍ ବଢ଼ିଆଁ ଲାଗ୍ବା, ମଜା ବି ଲାଗ୍ବା। ଜୟ ବଲାଙ୍ଗୀର, ଜୟ କୋଶଳ।